ଗାଁରେ ଅଛି ସୋଲାର ଜଳ ପ୍ରକଳ୍ପ। ଗାଁକୁ ପାଇପ ମଧ୍ୟ ବିଛା ହୋଇଛି, ହେଲେ ଗ୍ରାମବାସୀଙ୍କ ଶୋଷ ମେଣ୍ଟୁ ନାହିଁ। ସୋଲାର ଜଳ ପ୍ରକଳ୍ପ ବସୁଧା ଯୋଜନା ଦ୍ୱାରା ରାଜ୍ୟ ସରକାର ସାରା ରାଜ୍ୟର ଜଳକଷ୍ଟ ନିଭାଇବା ନେଇ ଡିଣ୍ଡିମ ପିଟୁଥିବା ବେଳେ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ ବିଶୁଦ୍ଧ ଜଳ, ଯାହାଫଳରେ ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ଝାଲିଆଗୁଡ଼ା ଗ୍ରାମବାସୀ। ଦେଖନ୍ତୁ କେମିତି ଡୁହୁଡୁ ବର୍ଷାରେ ମଧ୍ୟ ଗରା ବାଲ୍ଟି ଧରି ଲମ୍ବା ଲାଇନ୍ ଲଗାଇଛନ୍ତି ଗ୍ରାମବାସୀ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଯୋଗାଇ ଦେଇ ଆମକ ଆମ ବିକାଶ ନାରା ଦେଇ ସରକାର ବାହାବା ନେଉଛନ୍ତି, କିନ୍ତୁ ଏହି ପ୍ରକଳ୍ପ କେବଳ ଗୋଟିଏ ବାସ ଗାଁକୁ ଜଳ ଯୋଗାଇଥିବା ବେଳେ ଏବେ ଏହା ଅଚଳ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମ ଗାଁରେ ବେଶୀ ବହୁତ ଅସୁବିଧା ଆସୁ, ହେଲେ ତିନିଟା ବୋରିଂକୁ ଗୋଟେ ବୋରିଂ ଆଗ ପାଣି ପିଇଲୁନି, ପାଣି ପିଇବାକୁ ବେଶୀ ଅସୁବିଧା ହୋଇଗଲୁନି। ହେଲେ ସୋଲାର ଦେଇଆଛ ତିନି ପାଞ୍ଚ ବର୍ଷ ହେଲା, ସେ ପାଣି ବି ବାହାରୁ ନାହିଁ କିଛି ନାହିଁ। ଆମର ଗାଁରେ ପାଣି ବେଶୀ ଅସୁବିଧା ହେଉଛି, ତିନିଟା ବୋରିଂ ଦେଇଥିଲେ ଦୁଇଟା ବୋରିଂ ଖରାପ ହୋଇଗଲା, ଗୋଟେରେ ପାଣି ବାହାରୁଛି, ସିଟିରୁ ପାଣି ଆକା ସମସ୍ତେ ଖାଉଛି। କାହାକୁ କହିଥିଲ? ସରପଞ୍ଚକୁ କହିଥିଲୁ, ଜଣେଇଥିଲୁ, ସେ ବନେଇ ଦେଉଛନ୍ତି, ପାଣି ମିଶା ବାହାରୁ ନାହିଁ। ଖରା ଯାଇ ବର୍ଷା ଆସିଲା, ହେଲେ ତଥାପି ଲିଭୁ ନାହିଁ ଲୋକଙ୍କ ଜଳ କଷ୍ଟ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବାରିଣୀପୁର ପଞ୍ଚାୟତ ଝାଲିଆଗୁଡ଼ା ଗାଁରେ ଜଳ କଷ୍ଟ ଦୀର୍ଘ ବର୍ଷ ଧରି ଲିଭୁ ନଥିବା ବେଳେ ପାଇପ ପାଣି ଢୋକେ ମିଳିବା ସାତ ସପନ ପାଲଟିଛି ଏମାନଙ୍କ ପାଇଁ। ଗାଁରେ ତିନୋଟି ନଳକୂପ ଥିଲେ ହେଁ ସେଥିରୁ ଦୁଇଟି ଅଚଳ ହୋଇଯାଇଥିବା ବେଳେ ଆଉ ଗୋଟିକରୁ ବିଳମ୍ବରେ ପାଣି ବାହାରୁଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଏମାନଙ୍କୁ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ପାଣିରେ ପ୍ରସ୍ତୁତ ଖାଦ୍ୟ ଖରାପ ହୋଇଯିବା ସହ ସେହି ନଳକୂପ ଖରାପ ହୋଇଗଲେ ପାଣି ପାଇଁ ଧାଇଁବାକୁ ପଡ଼େ ନଦୀ ଚୁଆ ନିକଟକୁ। ସେବେଳେ ଏନେଇ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ଅବଗତ କରି ତୁରନ୍ତ ନଳକୂପ ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ମୋର ଝାଲଗୁଡ଼ାରେ ମୋର ଅଛି ତିନୋଟି ବୋରିଂ, ହେଲେ ଆହୁରି ଗୋଟେ ପାଣି ବି ୱାଟର ଥିଲା ଟାଙ୍କର, କିନ୍ତୁ ସେଇଟା ଖରାପ ହୋଇଯାଇଛି, ଆଉ ସେଇଟା ତ ହେବ ନାହିଁ। ଆମେ ବି ଟ୍ରାଏ କଲୁ, ଆଉ ଯେଉଁ ଦୁଇଟା ଟ୍ୟୁବ୍ୱେଲ୍ ବି ଖରାପ ହୋଇଗଲା, ଆମେ ଆଉ ଗୋଟେ ପ୍ରପୋଜାଲ୍ ଦେଇଛୁ, ଆଉ ଗୋଟେ ନ୍ୟୁରେ ମାନେ ଟ୍ୟୁବ୍ୱେଲ୍ଟା ଅଛି, ଆଉ ଗୋଟେ ପ୍ରପୋଜାଲ୍ଟା ଦେଉଛି, ଆଉ ଗୋଟେ ଟ୍ୟୁବ୍ୱେଲ୍ ଯିବ ସେଠିକୁ, ଆଉ ସେ ଅନୁସାରେ ସେମାନଙ୍କୁ ହୋଇଯିବ ସଫିସିଏଣ୍ଟ। ଆଉ ଗୋଟେ ଦୁଇଟା ଖରାପ ହୋଇଛି, ତା'ପରେ ଆମେ ଦେଖିବୁ, ଆଉ ଯଦି ସେଇଟା ୱାଶ ପାଇଁ ପସିବୁଲ୍ ବୋଲେ ଆମେ ୱାଶ କରିକି ତାକୁ ମଧ୍ୟ ଆଉ ଥରେ ରିପ୍ଲେସ୍ କରାଇଦେବୁ। ଖରା ବର୍ଷା ଶୀତ ସବୁବେଳେ ସମାନ ସ୍ଥିତି, ନା ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରୁଛନ୍ତି, ନା ଲୋକଙ୍କ ଜଳ ସମସ୍ୟା ଦୂର ହେବାର ନାଁ ଧରୁଛି। କୋରାପୁଟ ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।